ଏହା ହେଉଛି ତୁମର ସमेଟିଭ୍ ଆସେସମେଣ୍ଟ 1 ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ର ଆମ ପାଖରେ ପହଞ୍ଚି ଯାଇଛି ଏବଂ ଆମେ ଏହାକୁ ତୁମମାନଙ୍କ ପାଖକୁ ଆମେ ପହଞ୍ଚାଇଛୁ ତୁମର ସଫଳତା ପାଇଁ, ତୁମର କୃତକାର୍ଯ୍ୟ ପାଇଁ। ଠିକ୍ ଅଛି, ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ଏଇଠି ତୁମେ ଲେଖିବ ପରୀକ୍ଷାର୍ଥୀଙ୍କ ନାମ, ଏଇଠି ଲେଖିବ ତୁମର ନାମ, ସମ୍ପୂର୍ଣ୍ଣ ନାମ ଲେଖିବ। ତାପରେ ଏଠି ଅଛି ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ତୁମର ରୋଲ୍ ନମ୍ବର ଏଇଠି ଲେଖିବ। ଠିକ୍ ଅଛି, ତାପରେ ଏଇଠି ଲେଖିବ ତୁମ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟର ନାମ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ତାରିଖ, ତୁମେ ଯେଉଁ ତାରିଖରେ ଏଇ ପରୀକ୍ଷା ଦେବ ସେଇ ତାରିଖ ଏଇଠି ଲେଖିବ। ଠିକ୍ ଅଛି, ତାପରେ ଶ୍ରେଣୀ, ଏଇଠି ଶ୍ରେଣୀ ହେଉଛି ଷଷ୍ଠ, ସମୟ 1 ଘଣ୍ଟା, ଭୂଗୋଳ, ବିଷୟ ହେଉଛି ଭୂଗୋଳ। ଠିକ୍ ଅଛି, ଏଇଠି ତୁମର ଶିକ୍ଷକଙ୍କ କାମ, ତୁମ ଶିକ୍ଷକ ଏଇଠି କାମ କରିବେ, ସେ ଦସ୍ତଖତ ଦେବେ ଏଇଠି। ଠିକ୍ ଅଛି, ତାପରେ ପୂର୍ଣ୍ଣାଙ୍କ ହେଉଛି 25 ମାର୍କ, କେତେ ମାର୍କ ପାଇବ ତୁମେ ଖାଲି ଘରେ ସେ ଦେବେ ତୁମକୁ ମାର୍କ। ଠିକ୍ ଅଛି, ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଅଛି 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଅଛି ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? କେତୋଟି ଦ୍ରାଘିମା ରେଖା ରହିଛି ତୁମେ ଦେଖିବ। ଠିକ୍ ଅଛି, ଏଠାରେ ଅଛି 360, 180, 90, 240, ଯେଉଁଠି ଠିକ୍ ସେଇଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁଥିରେ ମାନ ବ୍ୟବହାର କରାଯାଏ? ରେଖାଚିତ୍ର, ମାନଚିତ୍ର, ସଂକେତ, ଏଇଠି ମାନଚିତ୍ରରେ ମାନ ବ୍ୟବହାର କରାଯାଏ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? କର୍କଟ କ୍ରାନ୍ତି ଅଛି, ବିଷୁବରେଖା ଅଛି ନା ମକର କ୍ରାନ୍ତି ଅଛି? ଯେଉଁଠି ଠିକ୍ ସେଇଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? 90 ଡିଗ୍ରୀ ନା 0 ଡିଗ୍ରୀ ନା 60 ଡିଗ୍ରୀ? ଯେଉଁଠି ଠିକ୍ ସେଇଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ବା ଦୁଇଟି ଶବ୍ଦରେ ପ୍ରକାଶ କରିବ। ସୂର୍ଯ୍ୟଙ୍କ ନିକଟତମ କ'ଣ? ସୂର୍ଯ୍ୟଙ୍କ ନିକଟତମ ଗ୍ରହ କ'ଣ? ତୁମେ ଏଇଠି ଲେଖିବ ବୁଧ, ଏଇଠି ଲେଖିବ ବୁଧ। ତାପରେ ସୌରଜଗତରୁ ବାଦ୍ ଦିଆଯାଇଥିବା ଗ୍ରହର ନାମ କ'ଣ? ସୌରଜଗତରୁ ବାଦ୍ ଦିଆଯାଇଥିବା ଗ୍ରହର ନାମ ହେଉଛି ପ୍ଲୁଟୋ, ଏଇଠି ତୁମେ ଲେଖିବ ପ୍ଲୁଟୋ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଧୂମକେତୁର ଭଗ୍ନାବଶେଷରେ ଗଠିତ କ'ଣ କୁହାଯାଏ? ଧୂମକେତୁର ଭଗ୍ନାବଶେଷରେ ଗଠିତ ଶିଳାକୁ କ'ଣ କୁହାଯାଏ? ତୁମେ ଏଇଠି ଲେଖିବ। ତାପରେ ଗୋଟିଏ ପ୍ରାକୃତିକ ଉପଗ୍ରହ ଥିବା ଗ୍ରହର ନାମ ଲେଖିବ। ଠିକ୍ ଅଛି, ତୁମେ ଲେଖିବ ଏଇଠି ଗୋଟିଏ ପ୍ରାକୃତିକ ଉପଗ୍ରହ ଥିବା ଗ୍ରହ, ତୁମେ ଏଇଠି ଲେଖିବ ପୃଥିବୀ, ତୁମେ ପୃଥିବୀ ଲେଖିବ ଅବଶ୍ୟ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପାର୍ଥକ୍ୟ ଦର୍ଶାଅ ଦୁଇଟିର, ଯେକୌଣସି ଦୁଇଟି କରିବେ ପିଲାମାନେ। ଠିକ୍ ଅଛି, ଗ୍ରହ ଓ ନକ୍ଷତ୍ର, ଗ୍ରହ କାହାକୁ କୁହାଯାଏ, ନକ୍ଷତ୍ର କାହାକୁ କୁହାଯାଏ? ତୁମେ ଏଇଠି ଲେଖିବ। ପରବର୍ତ୍ତୀ ଅଛି ନକ୍ଷତ୍ର ଓ ନିହାରିକା, ନକ୍ଷତ୍ର କାହାକୁ କୁହାଯାଏ ଓ ନିହାରିକା କାହାକୁ କୁହାଯାଏ? ତୁମେ ଏଇଠି ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଭୌଗୋଳିକ କାରଣ ଦର୍ଶାଅ। ଭୌଗୋଳିକ କାରଣ କ'ଣ? ଏଇଠି ତୁମେ ଲେଖିବ। ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ତାହାର କାରଣ ଲେଖିବ ଏଇଠି। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଭୂଗୋଳକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ କାହିଁକି? ତୁମେ ତାହାର କାରଣ ଏଇଠି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଦୁଇଟି ଅଛି ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? କିମ୍ବା ସୌରଜଗତର ଚିତ୍ରଟି ପ୍ରସ୍ତୁତ କରିବ। ସୌରଜଗତ ମାନେ ମଝିରେ ସୂର୍ଯ୍ୟ ଥିବ ଏବଂ ତା ଚାରିପଟରେ ଗ୍ରହ ଗୁଡ଼ିକ ଯେଉଁ ଅଛି ସେଇ ଚିତ୍ର ଏଇଠି ତୁମେ କାଟିବ ପିଲାମାନେ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। এই ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ ଲେଖିବ। ପ୍ରଶ୍ନ ଅଛି ବିଶ୍ୱବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ବିଶ୍ୱବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତୁମେ ଗୋଟିଏ ଧାଡ଼ିରେ ତାହାର ଉତ୍ତର ଲେଖିବ କିମ୍ବା ଦୁଇଟି ଧାଡ଼ି ହେଲେ ବି ଚଳିବ। ଠିକ୍ ଅଛି, ମାନ କହିଲେ କ'ଣ ବୁଝ? ତୁମେ ତାହାର ଲେଖିବ। ତାପରେ ପୃଥିବୀର ତାପମଣ୍ଡଳ ଗୁଡ଼ିକର ନାମ କ'ଣ? ତାପମଣ୍ଡଳ ଗୁଡ଼ିକର ନାମ ତୁମେ ଲେଖିବ। ତାପରେ ଅନ୍ତଃଗ୍ରହ କାହାକୁ କୁହାଯାଏ? ଅନ୍ତଃଗ୍ରହ କାହାକୁ କୁହାଯାଏ ତୁମେ ଲେଖିବ। ଠିକ୍ ଅଛି, ତାପରେ ସପ୍ତର୍ଷି ମଣ୍ଡଳର ଆକାର କିପରି? ସପ୍ତର୍ଷି ମଣ୍ଡଳର ଆକାର କିପରି? ଏକ ଅନକା ଭଳି, ଏକ ତରକାରୀ ଘାଣ୍ଟିଲା ଅନକା ଭଳି ତାହାର ଆକୃତି ହୋଇଥାଏ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଧ୍ୟାନ ଦେବ ତୁମେ ଯେଉଁ ପ୍ରଶ୍ନର ଉତ୍ତର ଜାଣିପାରିଲ ନାହିଁ
तुम जो प्रश्नर उत्तर जापर नहीं तुम्हें ताकू कमेंट लिखब एवं आम कौन करूँ यथाशीघ्र से ही प्रश्नर उत्तर आम कमेंट मध्यम हो कि एक वीडियो मध्यम हो तुम मान पाखक आम पहुँचाई देबू। ठीक अच्छे धन्यवाद पिला माने एमती वीडियो देखापी आम ये चैनल को निश्चय सब्सक्राइब करने को भूलिबो नहीं। ठीक अच्छे धन्यवाद।